ଶ୍ରୀମନ୍ଦିର ପରିକ୍ରମ ରଥକୁ ଭାପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଇନ୍ଦୁମତୀ ଭାଟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଗ୍ରାମର ପ୍ରତ୍ୟେକ ୱାର୍ଡ ଘର ଘର ବୁଲିବା ସହିତ ସମସ୍ତଙ୍କ ଠାରୁ ମୁଠାଏ ଅରୁଆ ଚାଉଳ ଗୁଆ ନୈବେଦ୍ୟ ସଂଗ୍ରହ କରିଥିଲେ। ଜନସାଧାରଣ ଅତ୍ୟନ୍ତ ଆନନ୍ଦର ସହିତ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମ ରଥକୁ ସ୍ୱାଗତ କରି ହରିବୋଲ ହୁଳହୁଳି ଦେଇ ବନ୍ଦାପନା କରି ସ୍ୱାଗତ ଜଣାଇଥିଲେ। ଏହି ରଥଟିକୁ ଦେଖି ଗ୍ରାମବାସୀ ଓ ଭକ୍ତମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସଦର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନରୋତ୍ତମ ସାହୁ, ସଂକୀର୍ତ୍ତନ ମଣ୍ଡଳୀ ସମିତି ସଭ୍ୟ ଜ୍ୟୋତ୍ସ୍ନାରାଣୀ ଖଟୁଆ, ପିଓ ଜିଆରଏସ୍ଏ ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ଧର୍ମେନ୍ଦ୍ର ଭାଟ, ପଞ୍ଚାୟତର ୱାର୍ଡ ମେମ୍ବର ସଭ୍ୟ ସଭ୍ୟା, ଗ୍ରାମବାସୀ ଓ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ।